ପଖାଳ କଂସାରେ ଢେଉ ଭାଙ୍ଗୁଥିବା ଓଡ଼ିଆଙ୍କ ପାରମ୍ପରିକ ମୃଦୁ ପାନୀୟ ଏବେ ମାତ୍ର 23 ଟଙ୍କାରେ। 250 ml ର ତୋରାଣୀ ବଟଲ କିଣିବାକୁ ଦର୍ଶକ ବନ୍ଧୁ ଆପଣ ବି ପ୍ରସ୍ତୁତ ରୁହନ୍ତୁ। ଖବରଟା ନିଶ୍ଚିତ ଭାବେ ଆପଣଙ୍କ ପାଇଁ ନୂଆ, କାରଣ ଆମେ ସମସ୍ତେ ବଟଲରେ ଫ୍ରୁଟି, ଥମ୍ସ ଅପ୍ ନହେଲେ ମାଜା ଭଳି ମୃଦୁ ପାନୀୟର ମଜା ନେବାରେ ଅଭ୍ୟସ୍ତ, କିନ୍ତୁ ବଟଲରେ ତୋରାଣୀ ଏଇଟା ଟିକେ ଶୁଣିବାକୁ ଅଡ଼ୁଆ ଲାଗୁଥିବ, ତଥାପି କଥାଟା ଏକଦମ ସତ। ପଖାଳ ତୋରାଣୀ ଢୋକେ ପେଟକୁ ଗଲେ ଥକା ମେଣ୍ଟାଏ, ପେଟକୁ ଥଣ୍ଡା କରେ, ହେଲେ ସହରୀ ଜୀବନରୁ ହଜି ହଜି ଯାଉଥିବା ଏହି ମୃଦୁ ପାନୀୟ ଏବେ ଲେଉଟୁଛି ନୂଆ ଢଙ୍ଗରେ, ନୂଆ ରୂପରେ। ଓଡ଼ିଶା ବେଭରେଜ ନାମକ ସଂସ୍ଥା ଏହି ନୂଆ ଉତ୍ପାଦ ନେଇ ମାର୍କେଟକୁ ଆସୁଛି, ଖୁବ୍ ଶୀଘ୍ର ଏହା ବଜାରରେ ଉପଲବ୍ଧ ହେବ। ହେଲେ ଏହା ସ୍ୱାସ୍ଥ୍ୟ ପ୍ରତି କେତେ ଭଲ କେତେ ମନ୍ଦ ତାକୁ ନେଇ ଟ୍ୱିଟରରେ ଛୁଟିଛି ତର୍କ ଆଉ ବିତର୍କର ସ୍ୱର। ଦର୍ଶକ ବନ୍ଧୁ, ଏହା ଜଣେ ଓଡ଼ିଆ ଯୁବ ଉଦ୍ୟୋଗୀଙ୍କ ପରିକଳ୍ପନା, ନା ତାଙ୍କର ମହାବୀର ବିଶ୍ୱାଳ। ଓଡ଼ିଶା ବେଭରେଜର ପ୍ରତିଷ୍ଠାତା ମହାବୀର କୁହନ୍ତି, ଲକଡାଉନ ସମୟରେ ତାଙ୍କ ମୁଣ୍ଡକୁ ଏହି ନୂଆ ଆଇଡିଆ ଜୁଟିଥିଲା। ବାହାରେ ମିଳୁଥିବା ମୃଦୁ ପାନୀୟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥିବା ବେଳେ ଏହା ଲୋକଙ୍କୁ ଭିନ୍ନ ସ୍ୱାଦର ଅନୁଭୂତି ଦେବ। ସମ୍ପୂର୍ଣ୍ଣ ବୈଜ୍ଞାନିକ ଜ୍ଞାନକୌଶଳରେ ଏହାର ପ୍ରକ୍ରିୟାକରଣ କରାଯାଉଛି, ଏହାକୁ ପ୍ରସ୍ତୁତ କରି ବଜାରକୁ ବହୁଳ ଭାବେ ଆଗାମୀ ଦିନରେ ଛଡ଼ାଯିବ। ଏବେ ପରୀକ୍ଷାମୂଳକ ଭାବେ 8 ମାସ ହେବ ବଜାରକୁ ଛଡ଼ାଯାଇଛି, ଯାହାକି ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସିଛି ବୋଲି କୁହନ୍ତି ମହାବୀର। ତେବେ ଆପଣଙ୍କୁ ଏହା ପସନ୍ଦ ଆସିବ କି ନାହିଁ ପିଇଲେ କହିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର, ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।